ତେବେ ସାର୍ ଏତେ ବର୍ଷର ଜର୍ଣ୍ଣି ଭିତରେ ଏତେ ସୁଖ ଦୁଃଖ ଆଉ କେତେବେଳେ କେଉଁ ଦେଇକି ଆପଣ ଗତି କରିଛନ୍ତି, କେଉଁ ସିଚୁଏସନ୍ ଦେଇକି ଗତି କରିଛନ୍ତି, କିନ୍ତୁ କେତେବେଳେ ସେ ଯେଉଁ ମନରେ ଯେଉଁ ଦୁଃଖ ରହିଯାଇଛି ଆମ ସହିତ ବି ଟିକେ ସେୟାର୍ କରନ୍ତୁ କି କ'ଣ ରହିଯାଇଛି ସେଇ ଦୁଃଖ ଆପଣଙ୍କର। ଦୁଃଖ ଯେଉଁଟା କହିଲେ ସେଇଟା ଆକ୍ଚୁଆଲି ମୁଁ ଫିଲ୍ କଲି, ରିଏଲାଇଜ୍ କଲି 1991 ମୋର ଏଇ ମା ମୋତେ ଶକ୍ତି ଦେ ସେ ଫିଲ୍ମ ଏଟା ଯେଉଁଟା ମୁଁ ଆଗରୁ କହିଲି ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆୱାର୍ଡ଼ ପାଇଲା ପରେ ହଠାତ୍ ମୋତେ ଆଉ ମୁଭି ଅଫର୍ ମିଳିଲାନି। ତ ସେଇ ସମୟଟା ଯେଉଁ 1991-95 ହଠାତ୍ ବ୍ରେକ୍ ହେଲା ପରେ ମୋତେ ସେଇଟା ଗୋଟେ ଭେରି ଗୋଟେ ଇଲେକ୍ଟ୍ରିକ୍ ସକ୍ ହେଲା ଭଳି ଲାଗିଲା। ସେତେବେଳେ ମ୍ୟାରେଜ୍ ବି ହୋଇଯାଇଥିଲା, ପିଲା ଛୁଆ ଥିଲେ, ଇଂଲିଶ ମିଡ଼ିୟମରେ ବି ପଢ଼ୁଥିଲେ। 1995 ପରେ ବି ମୋତେ ଆଉ ଓଡ଼ିଆ ମୁଭି ମିଳିଲା ନାହିଁ ଦୀର୍ଘ 20 ବର୍ଷ। କିନ୍ତୁ 1995 ହଠାତ୍ ମୋତେ ମୋର ପ୍ରଡ୍ୟୁସର୍ ଯିଏ ସହରୀ ଭାଗ କରିଥିଲେ ନରେଶ ମଲହୋତ୍ରା, ପ୍ରଥମ ଫିଲ୍ମଟି ତାଙ୍କର ଥିଲା ସହରୀ ଭାଗ, ସେଇଟା ମ୍ୟୁଜିକାଲି ହିଟ୍ ଥିଲା, ଫିଲ୍ମ ବି ସୁପର ହିଟ୍ ଥିଲା। ତା ପରବର୍ତ୍ତୀ ସମୟରେ ସେ ଭାବିଲେ ଗୋଟେ ହିନ୍ଦୀ ମୁଭି କରିବେ। ହଠାତ୍ ମୋତେ 12:00 ଆସି ମୋତେ ମୋ ଘରେ ପହଞ୍ଚିଲେ, ସେ ଚଲ ଏକ ହିନ୍ଦୀ ମୁଭି ବନାଇ 6 ଗୀତ ଆମେ କମ୍ପୋଜ୍ କଲୁ, ଲେଖା ହେଲା, ତାପରେ ଟ୍ରାକ୍ ବି ହେଇଗଲା। ତାପରେ କୌଣସି କାରଣବଶତଃ ସେ ମୁଭି ଆଉ ଯେଉଁ ସୁଟିଂ ଲେଭେଲ୍ ଯାଏ ପହଞ୍ଚି ପାରିଲାନି। ଗୋଟିଏ ଗୀତ ପ୍ୟାଟ୍ରିଓଟିକ୍ ଗୀତ ସେ ଯେଉଁ ଥିଲା ୱତନ କେ ଦୁଶ୍ମନ, ଏ ୱତନ କେ ଦୁଶ୍ମନ, ଏ ୱତନ କେ ଦୁଶ୍ମନ, ନା ହିନ୍ଦୁ ବୁରା ହେ ନା ମୁସଲମାନ ବୁରା ହେ, ନା ହିନ୍ଦୁ ବୁରା ହେ ନା ମୁସଲମାନ ବୁରା ହେ, ଜିସ ଦିଲ ମେ ବୁରାଇ ହୋ, ଜିସ ଦିଲ ମେ ବୁରାଇ ହୋ, ଓ ଇନସାନ ବୁରା ହେ, ନା ହିନ୍ଦୁ ବୁରା ହେ ନା ମୁସଲମାନ ବୁରା ହେ। ମୁଁ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ଠାରୁ ଚାହିଁବି, ତାପରେ କାର୍ଯ୍ୟକ୍ରମ ସାରିବା। ହୃଦୟକୁ ଭାଙ୍ଗି ନେଇ ଗଲ ସିନା ତୁମେ ମୋ ପ୍ରେମ ମୁରତି, ମନର କୋଣରେ ଲୁଚିକି ରହିଛି ତଥାପି ତୁମରି ସ୍ମୃତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।